ନା, ସମସ୍ତଙ୍କୁ ଏ ଷ୍ଟଡି ଚ୍ୟାନେଲ୍ ଆଉ ଥରେ ସ୍ୱାଗତ ଜଣାଇ। ସମସ୍ତ ପାଇଁ ଦେଖନ୍ତୁ, ଏସ୍ଏସ୍ସି ପିଜିଟିର ପୁଣି ଏକ ଭେକେନ୍ସି ଆସିଲା ଯେ କି ଏଇ ଭେକେନ୍ସି ବହୁତ ବଡ଼ ଭେକେନ୍ସି ଅଛି ଯେ କି ଆପଣମାନେ ଅନ୍ଦାଜ କରିଥିବେନି ଯେ ବିଗ୍ ଭେକେନ୍ସି ରିକ୍ରୁଟମେଣ୍ଟ ବାହାରିକି ଆସିଲା, ଯେଉଁ 2024ର ଏସ୍ଏସ୍ବି ପିଜିଟି, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁମାନେ ପିଜି କରିଥିବେ ସେଟାକୁ ଆପ୍ଲାଏ କରିପାରିବେ। ସେଇମାନଙ୍କ ପାଇଁ ଏଇଟା ନୂଆ ଭେକେନ୍ସି ଅଛି, ଯେଉଁ ଭେକେନ୍ସିଟି ଆପଣମାନେ ଜାଣିନଥିବେ ଯେ କି ଏତେ ବଡ଼ ଭେକେନ୍ସି। ଚାଲନ୍ତୁ, ଯିବା, ଡେରି ନକରି ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ବିନା ସ୍କିପ୍ କରି। ସମସ୍ତଙ୍କ ପାଇଁ ଏକ ଖୁସିର ଜବ୍ ନୋଟିଫିକେସନ୍ ଆସିଲା। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଭେକେନ୍ସିଟି ଆସିଛି। 2024ର ଭେକେନ୍ସିଟି ଅଛି। ଟୋଟାଲ୍ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ନା କ'ଣ ନା PGT, post graduate teacher. Total vacancy କେତେ ନା 1061ଟି ଭେକେନ୍ସି ଅଛି। ଟୋଟାଲ୍ ଭେକେନ୍ସି କେତେ ନା 1061ଟି ଭେକେନ୍ସି ଅଛି। ଆପ୍ଲାଏ ଡେଟ୍ କେବେ ନା 18 ମାର୍ଚ୍ଚ ପାଖରୁ ଷ୍ଟାର୍ଟ ହେବ, 18 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏଇଟାକୁ ଭଲ ଭାବରେ ଦେଖନ୍ତୁ, 18 ମାର୍ଚ୍ଚ ପାଖରୁ 18 ଏପ୍ରିଲ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ଅଲ୍ ଓଡ଼ିଶାରେ ଏଇଟା ଭେକେନ୍ସିଟି ଅଛି, ଟୋଟାଲ୍ ଭେକେନ୍ସି। ତାପରେ ଦେଖନ୍ତୁ, ଯେଉଁ ଭେକେନ୍ସି ସବଜେକ୍ଟ ୱାଇଜ୍ ଯେଉଁ ଭେକେନ୍ସି ଅଛି, ସେ ଭେକେନ୍ସି କେତେ କ'ଣ ଅଛି? ଯେଉଁ କେମିଷ୍ଟ୍ରିର 35ଟି ଭେକେନ୍ସି ଅଛି, କମର୍ସର କେତେ ଅଛି 21ଟି, ଇକୋନୋମିକ୍ସ ଅଛି 141ଟି, ଏଜୁକେସନର 50ଟି, ଇଂଲିଶର 148, ଜୋଗ୍ରାଫିର ଅଛି ପାଞ୍ଚଟି, ଜୁଲୋଜିର ଅଛି ଦୁଇଟି, ହିନ୍ଦୀର ଅଛି ଗୋଟେ, ହିଷ୍ଟ୍ରିର ଅଛି 146ଟି, ହୋମ୍ ସାଇନ୍ସର ସାତଟି, IRPM ଦୁଇଟି, ଲଜିକ୍ର ଅଛି କେତେ ତିନୋଟି, ମ୍ୟାଥମେଟିକ୍ସର ଅଛି 39ଟି, ଓଡ଼ିଆର ଅଛି 130ଟି, ଆଉ କ'ଣ ନା ଫିଜିକ୍ସର ଅଛି କେତେ 35ଟି, ପଲିଟିକାଲ ସାଇନ୍ସର 144ଟି, ଫିଲୋସଫିର ଅଛି କେତେ ସାତଟି, ସାଂସ୍କ୍ରିଟର ଅଛି 38ଟି, ସୋସିଓଲୋଜିର ଅଛି 15ଟି, ଆଉ ତେଲୁଗୁରେ ଅଛି ଦୁଇଟି, ଉର୍ଦ୍ଦୁର ଅଛି ଗୋଟେ, ଜୁଲୋଜିର ଅଛି କେତେ 25ଟି। ଭଲ ଭାବରେ ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ୱାଇଜ୍ ଯେଉଁ 25ଟା ସବଜେକ୍ଟର ଭେକେନ୍ସିଟି ଅଛି, ଟୋଟାଲ୍ ଅଛି 1061ଟି ଭେକେନ୍ସି। ଦେଖନ୍ତୁ, ତାପରେ କ'ଣ ଦେଇଛି ନା age limit. Age limit, minimum age କେତେ 21, ମ୍ୟାକ୍ସିମମ୍ ଏଜ୍ 38। 1 ଜାନୁଆରୀ 2024 କି 21 ବର୍ଷ ହେଇଯାଇଥିବ ଆଉ 38 ବର୍ଷ ପାର ହେଉନଥିବ ଯେଉଁମାନେ, ସେଇମାନେ ଏଟାକୁ ଆପ୍ଲାଏ କରିପାରିବେ। ତାପରେ କ'ଣ ଦେଇଛି ନା ଏଜୁକେସନ୍ କ୍ରାଇଟେରିଆ। ଏଜୁକେସନ୍ କ୍ରାଇଟେରିଆ କ'ଣ ନା ସମସ୍ତେ ଏଟାକୁ ଭଲ ଭାବରେ ଦେଖନ୍ତୁ। ବଟନୀ, କେମିଷ୍ଟ୍ରି, ଇକୋନୋମିକ୍ସ ଆଉ English, geography, Hindi, history, mathematics, Odia, physics, political science, Sanskrit and zoology, ଏତିକି ସବଜେକ୍ଟ ଥିବା ଦରକାର। ବିଇଡ଼ି ଯେଉଁମାନେ କରିଥିବେ, ଏଇ ସବଜେକ୍ଟର ବିଇଡ଼ି କରିଥିବେ ମ୍ୟାଣ୍ଡେଟାରୀ। ଯେଉଁ ବିଇଡ଼ି ଏଜୁକେସନ୍ କ୍ରାଇଟେରିଆ କ'ଣ, ମ୍ୟାଣ୍ଡେଟାରୀ ଏତିକି ସବଜେକ୍ଟ ଥିବା ଦରକାର। ସିଲେକ୍ସନ୍ ପ୍ରୋସିଡ୍ୟୁର କ'ଣ ଅଛି ନା ଫାଷ୍ଟ ରିଟିନ୍ ଏକ୍ଜାମ୍ 150 ମାର୍କର ହେବ, ତାପରେ କେରିୟର ଆସାଇନମେଣ୍ଟ କ'ଣ 50 ମାର୍କ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଟୋଟାଲ୍ ଭଲ ଭାବରେ ଦେଖନ୍ତୁ, କେରିୟର ମାର୍କ ଅଛି କେତେ 50 ମାର୍କ, ରିଟିନ୍ ଏକ୍ଜାମ୍ ହେବ 150 ମାର୍କ, ତାପରେ document verification. Application fee. Application fee କେତେ ଅଛି ନା OBC, general, EWSର 500 ମାର୍କର, OBC, general, EWS 500 ଟଙ୍କା ଅଛି, SC, ST, PWD 200 ଟଙ୍କା ଅଛି। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ମାତ୍ରାରେ ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଲେଖିବେ ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।